ଖସୁଛି ମାଟି ଅତଡ଼ା। ଭୟରେ ଗ୍ରାମର 50 ପରିବାର ପାଖରେ ବହି ଯାଇଥିବା ନାଳ ଏମାନଙ୍କ ପାଇଁ ଏବେ କାଳ ପାଲଟିଛି। ବର୍ଷା ଦିନରେ ପୁରା ସହରର ପାଣି ଏଇ ଡ୍ରେନ ଦେଇ ପ୍ରବାହିତ ହେଉଥିବାରୁ ମାଟି ଅତଡ଼ା ଖସି ଏମାନଙ୍କର ଛାତିରେ ଭୟ ଡେରି ଦେଉଛି। ଡ୍ରେନରୁ ମାଟି ଅତଡ଼ା ଖସିବା ଫଳରେ ଘରଦ୍ୱାର ଭାଙ୍ଗିଯିବାର ଭୟ ମଧ୍ୟ ଘାରିଛି। ଏହେଉଛି ରାୟଗଡ଼ା ଜିଲ୍ଲା ସହର ଅଞ୍ଚଳର ଶେଷ ଭାଗରେ ଥିବା 8 ନମ୍ବର ବସ୍ତିର ଦୃଶ୍ୟ। ନାଳର ମାଟି ଅତଡ଼ା ଖସୁଥିବାରୁ ଏମାନଙ୍କ ଘର ଫାଟି ଆଙ୍କଲାଣି। ଏନେଇ ପ୍ରଶାସନକୁ ବାରମ୍ବାର ଦାବି ଜଣାଇଥିଲେ ବି କେହି କର୍ଣ୍ଣପାତ ସୁଦ୍ଧା କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା। ପାଣି ଯାଉଛି ସେ ଏରିଆରେ 50-60 ପରିବାର ସେଠି ମାନେ ସେ ଝୁଲା ଏରିଆ ଡିପେଣ୍ଡ ହେଇକି ଅଛନ୍ତି। ସେ ଝୁଲା ପୁରା ଭୁଷୁଡ଼ି ଭୁଷୁଡ଼ି ଗଲାଣି। ସେ ଭୁଷୁଡ଼ି ଭୁଷୁଡ଼ି ଯିବା ଯେହେତୁ ଆମେ ପ୍ରୋଟେକ୍ସନ ୱାଲ୍ ପାଇଁ ଡିମାଣ୍ଡ କରୁଛୁ, କିନ୍ତୁ ପ୍ରୋଟେକ୍ସନ ୱାଲ୍ ମୋତେ ମୁଁ ଯେତେବେଳେ ଲେଖିକି ଦେଲି ସେଇଟା 1 କୋଟି ଟଙ୍କାର ପ୍ରୋଜେକ୍ଟ, ଆମର ଦ୍ୱାରା ହେଇପାରିବ ନାହିଁ, ଆମର ଇଓସାର ହାତ ଟେକିଦେଲେ। ତାପରେ ଆମେ କହିଲୁ MPML ପଣ୍ଡ ମିଶିବା ପାଇଁ, MP ପାଖରେ ଗଲି, MLA ପାଖରେ ଗଲି, ନିଜେ ତାଙ୍କେ ବି ଆସିକି ତଦନ୍ତ କରିକି ଗଲେ, ଚେୟାରମ୍ୟାନ୍ ଗଲେ, MP ଗଲେ, MLA ଗଲେ। ପାଣି ବର୍ଷା ପାଣି ଡ୍ରେନ୍ ପାଣି ଆସିକି ଝୁଲା ଝିକିକି ନେଇଯାଉଛି ଆମର ସାହି, ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଲୁ ଯେ ଗୋଟେ 4-5 ବର୍ଷ ହେଲା ଜଣାଉଛୁ, ହେଲେ ବି ତାଙ୍କେ ଆସିକି ଦେଖୁଛନ୍ତି, ଭିଡ଼ିଓ କାଢ଼ୁଛନ୍ତି ଆଉ ଦେଖିକି ପଟ ପଟ କାଢ଼ିକି ଯାଉଛନ୍ତି, କିନ୍ତୁ କେହି ବି ବୁଝୁନାହାନ୍ତି। 50ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ 300 ଲୋକ ଏଠାରେ ବସବାସ କରୁଛନ୍ତି। ଏମାନଙ୍କୁ ଜମି ପଟ୍ଟା ମିଳିଛି ଏବଂ ଆବାସ ଯୋଜନାରେ ଘର ବି ମିଳିଛି, ହେଲେ ନାଳରେ ଗାର୍ଡୱାଲ୍ ନିର୍ମାଣ ପାଇଁ ଅଧିକ ଖର୍ଚ୍ଚ ହେବ କହୁଛନ୍ତି ପୌର ପରିଷଦ ଅଧିକାରୀ। ଏବଂ ଉକ୍ତ ସ୍ଥାନରେ ବସବାସ କରୁଥିବା ଲୋକେ ବେଆଇନ ଭାବେ ସେଠାରେ ରହିଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ହେଲେ ଆବାସ ଯୋଜନାରେ ଘର ଏବଂ କିପରି ସେମାନଙ୍କୁ ଜମି ପଟ୍ଟା ଦିଆଗଲା ତାହା ବଡ଼ ପ୍ରଶ୍ନ। ଏଇଟା କ'ଣ କରିବୁ, ଆମେ କେତେ ପଇସା ପତ୍ର 2 ଲକ୍ଷ ଟଙ୍କା ଦେଲା, 2 ଲକ୍ଷରୁ ଆମେ 4 ଲକ୍ଷ ଖର୍ଚ୍ଚ କରିକିନା ଘର ବାନ୍ଧିଲୁ, ସରକାର ଯେଉଁଭଳିଆ ଦେଲା ସେଭଳିଆ ରହିଲୁ, ଆଉ ଏବେ ତ ଘର ଖଣ୍ଡେ ଦେଲା, ପଟା ଖଣ୍ଡେ ଦେଲା, କାହିଁକି ଆମକୁ ସେ ଡ୍ରେନ୍ ପାଣି ଇଆଡ଼େ ଛାଡ଼ିକିନା ଆମକୁ ଡ୍ରେନ୍ ଖାଇ ଖାଇ ପାଣି ଖାଇ ଖାଇକିନା ପଳା ହେଲାଣି। ଯେଉଁ ଜାଗାରେ ସେ ରହୁଛନ୍ତି ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଜାଗା, ସେଇଠି ଯେଉଁ ଝୁଲା ଜମିନରେ ସେ ରହୁଛନ୍ତି, ସେଇଠି ତାଙ୍କର ୱାର୍ଡ଼ ନମ୍ବର 8 ନମ୍ବର କାଉନସିଲର ଗୋଟେ ଡିମାଣ୍ଡ ଥିଲା ସେଠି ଗୋଟେ ଗାର୍ଡ଼ ୱାଲ୍ କରିବା ପାଇଁ, ବଟ୍ ଗାର୍ଡ଼ ୱାଲ୍ଟା ଗୋଟେ ବହୁତ ଏକ୍ସପେନ୍ସିଭ୍ ପ୍ରୋଜେକ୍ଟଟା, ସେଠି ପାଖାପାଖି 20 କୋଟି ଟଙ୍କା ଲାଗିଯିବ, ସେଠି ଆମେ ଏକ୍ଜିକ୍ୟୁଟ୍ କରିପାରିବିନି। ଆଉ ସେକେଣ୍ଡ କଥା ହେଉଛି ସେଇଟା ଯେଉଁ କାହିଁକି ତାଙ୍କର ଏନକ୍ରୋଚ୍ଡ ଏରିଆ ଅଛି ଗଭର୍ଣ୍ଣମେଣ୍ଟ ଜମିନରେ ତାଙ୍କର, ସେଠି ରହିବା କଥା ନୁହେଁ। ଏବେ ବାଜିରେ ଲାଗିଛି 50 ପରିବାର ବସ୍ତି ବାସିନ୍ଦାଙ୍କ ଜୀବନ, ନେତା ଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା କେବେ ଏ ଅଞ୍ଚଳ ବସ୍ତି ବାସିନ୍ଦାଙ୍କ ଦୁଃଖ ଦୂର ହେଉଛି, କେବେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚୁଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ମାଣଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।